ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭାଗୀରଥି, ବି ଏନ୍ କ୍ରିଏସନ୍ ଚ୍ୟାନେଲକୁ ଆପଣ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମେ ଦେଖିବା ସିଭିଲ୍ କନଷ୍ଟ୍ରକ୍ସନ୍ ଲାଇନ୍ ବିଲ୍ଡିଂରେ କିଭଳି ମ୍ୟାଟେରିଆଲ୍ ଷ୍ଟେଜିଂ ହେଉଛି ଆଉ ମାଇମନ୍ ମ୍ୟାଟେରିଆଲ୍ କେମିତି ସେଟିଂ ହେଉଛି ଆଉ ତା'ର ନାଁ, କେଉଁ ମ୍ୟାଟେରିଆଲ୍ କେଉଁଠି ଲାଗୁଛି, ସବୁକିଛି ଏ ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। ତେବେ ଚାଲନ୍ତୁ, ବେଶୀ ଲେଟ୍ ନ କରି, ବେଶୀ ବେଶୀ ବିଳମ୍ବ ନ କରି ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ଷ୍ଟେଜିଂ ସ୍ଲାବ୍ ପାଇଁ, ଛାତ ପଡ଼ିବା ପାଇଁ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ, ଗାଁ ମାନଙ୍କରେ କରୁଛେ, ଛାତ କରୁଛେ, ତା'ର ସ୍ଲାବ୍ ପାଇଁ ଆମେ କେମିତି ବନଉଛେ, ଷ୍ଟେଜିଂ ବନଉଛେ କେମିତି। ଦେଖନ୍ତୁ, ଆମର ବ୍ରେସିଂ ଲାଗିଛି। ଆମର ବ୍ରେସିଂ ପରେ ହରିଜେଣ୍ଟାଲ୍ ପାଇପ୍, ତାପରେ ଭର୍ଟିକାଲ୍ ପାଇପ୍, ତାପରେ ସେଥିରେ ଲାଗିଛି କପଲିଂ। ଦେଖ, କପଲିଂ ଲାଗିଛି। ତାପରେ ଉପରେ ଦେଖନ୍ତୁ, ସ୍ଲାବ୍ରେ ପ୍ଲାଇବୋର୍ଡ଼ ସର୍ଟିଂ ସଟରିଂ ପାଇପ୍ ଆଉ ଆମର ଜ୍ୟାକ୍ ସଟରିଂ ପ୍ଲେଟ୍ ଲାଗିଛି, ସ୍ପ୍ୟାନ୍ ଲାଗିଛି। ଏଇସବୁ ପ୍ରକାର ଲାଗିକି ଗୋଟେ ଆମର ସ୍ଲାବ୍ ସେଟିଂ ହେଉଛି। ତାପରେ ଆସିବ ଯେମିତିକି you Jack, ବେସ୍ ଜ୍ୟାକ୍, you Jack. ଦେଖନ୍ତୁ, ତଳେ ଆମର ଲାଗିଥାଇପାରେ। ଦେଖନ୍ତୁ, ଏବେ ଏଇ ଏବେ ଯେଉଁ ଏଇଟା ଦେଖେଇଲେ ଆପଣଙ୍କୁ, ଏଇଟା ଆମର କପଲର୍ ଟାଇପ୍ କପଲର୍ ଲାଗିବ। ସେଥିରେ ଆମର ଏଇ କପଲର୍ରେ ବ୍ରେସିଂ ଦୁଇଟା ଲାଗିକିନା ଉପରକୁ ଉପରକୁ ଜଏଣ୍ଟ କଲେ କି ଆମର ସ୍ଲାବ୍ ହାଇଟ୍ରେ 3 ମିଟର କି ଯାହା ଥିବ। କମନଲି ତ ଆମର ଚାଲୁଛି 3 ମିଟର ହାଇଟ୍ର ଗୋଟେ ଛାତ ରହୁଛି। ତ ଦେଖନ୍ତୁ, ଏବେ ଆମର ଆକ୍ରୋସ୍ପାନ୍ ଲାଗିଛି, ବ୍ରେସିଂ ଲାଗିଛି, ସପୋର୍ଟ ପାଇଁ ଜ୍ୟାକ୍ ଲାଗିଛି, ଏସବୁ ଲାଗିଛି। ତ ଆପଣ ଆଗକୁ ଦେଖନ୍ତୁ, ଏ ସାଇଡ଼୍ରେ ଆକ୍ରୋସ୍ପ୍ୟାନ୍ ଅଛି, ଦେଖିବା ପାଇଁ ରଖିଛି, କିନ୍ତୁ ଉପରେ ବି ଲାଗିଛି ଆକ୍ରୋସ୍ପ୍ୟାନ୍। ସପୋର୍ଟ ପାଇଁ ଆକ୍ରୋସ୍ପ୍ୟାନ୍ ଲାଗିଛି। ଦେଖନ୍ତୁ, ଇଏ ହେଉଛି ବେସ୍ ଜ୍ୟାକ୍। ହଁ, ଆକ୍ରୋସ୍ ବେସ୍ ଜ୍ୟାକ୍ ଲାଗୁଛି, you Jack ଲାଗୁଛି, ଇଏ କପଲର୍ସ ଜଏଣ୍ଟ ପାଇଁ। ଦେଖନ୍ତୁ, ଏଠି ସେଟିଂ କେମିତି ହେଇଛି ଦେଖନ୍ତୁ। ଇଏ ଦେଖନ୍ତୁ, କପଲର୍ ଲାଗିଛି, ବ୍ରେସିଂ ଲାଗିଛି, ବ୍ରେସିଂରେ ଜଏଣ୍ଟ ହେଇଛି ଆମର ହରିଜେଣ୍ଟାଲ୍ ପାଇପ୍ ସହିତ। ଦେଖନ୍ତୁ, ସ୍ଲାବ୍ କେମିତି ପ୍ଲାଇବୋର୍ଡ଼ କନେକ୍ସନ୍ କରି ସଟରିଂ ପାଇପ୍ ଲଗେଇକି, ଆମର ସଟରିଂ ପ୍ଲେଟ୍ ଲଗେଇକିନା ତାକୁ ଜଏଣ୍ଟ କେମିତି ହେଇଛି, ସ୍ଲାବ୍ କେମିତି କରିବା ପାଇଁ। ଆଉ ଷ୍ଟ୍ରେଜିଂ ଯେଉଁ କରାହେଇଛି ଆମର ଲାଇନ୍ ଲାଇନ୍ ବାଇ ଲାଇନ୍ କେମିତି ହେଉଛି ଦେଖନ୍ତୁ। ଷ୍ଟେଜିଂ ଲାଇନ୍ରେ କରିବା ଦ୍ୱାରା ଆମେ ଇଏ ଆସିବ। ଷ୍ଟେଜିଂ ଆମର କ'ଣ ଲାଇନ୍ କହିଲେ, ସମସ୍ତେ ଯେମିତିକି ସପୋଜ୍ ଆମର କିଏ ଗୋଟେ ସାଇଟ୍ ଭିଜିଟିଂ, ଆମର ସିନିୟର ପର୍ସନ୍ କି କମ୍ପାନୀର ଓନର୍ ଦର୍ଶନ ଆମର ଭିଜିଟିଂ ପାଇଁ ଆସିଲେ, ତାକୁ ଏ ଟାଇପ୍ର ସିଭିଲ୍ ଆମର ଯେମିତି ଭଲ ରହିଛି ବୋଲି ସେମାନେ ମ୍ୟାଟେରିଆଲ୍ ତାଙ୍କର ସେଫ୍ ରହିବ ବୋଲି ଯେଉଁ ଟାଇପ୍ ସବୁ କିଛି ଅଛି ମାନେ। ତାପରେ ଆମେ ଆସିବା ବର୍ତ୍ତମାନ, ମୁଁ ଏବେ ଆପଣଙ୍କୁ ଦେଖେଇବି। ମୁଁ ଯାଉଛି ବର୍ତ୍ତମାନ ସେକେଣ୍ଡ ଫ୍ଲୋର୍କୁ, ସରି, ବେସମେଣ୍ଟକୁ ଯାଉଛି। ଆମର ମାଇମନ୍ ବୋର୍ଡ଼ର ମକଅପ୍ ଫ୍ଲାଟ୍ ଚାଲିଛି। ଇଏ ଦେଖନ୍ତୁ, ଆଉଟ୍ ସାଇଡ଼୍ରେ ଆମର କେମିତି ଷ୍ଟେଜିଂ ହେଇଛି। ଏବେ ଆମର ନୂଆ ମ୍ୟାଟେରିଆଲ୍ କମ୍ପାନୀକୁ ଆସିଛି। ତ ଆମେ ବର୍ତ୍ତମାନ ଆପଣଙ୍କୁ ନୂଆ ମ୍ୟାଟେରିଆଲ୍ର ଗୋଟେ ମକଅପ୍ ଫ୍ଲାଟ୍ ସାମ୍ପଲ୍ ପାଇଁ ବନା ହେଇଛି। ସେଇ ସାମ୍ପଲ୍ଟାକୁ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିବା ପରେ ଆପଣଙ୍କୁ ମୁଁ ସେଥିରୁ କହିବି କି କେଉଁ ମ୍ୟାଟେରିଆଲ୍ର ଯେ ଆମର ଆକ୍ସେସରିଜ୍ ମ୍ୟାଟେରିଆଲ୍ ଲାଗିଛି, ମୁଁ ସେ ବିଷୟରେ ଆପଣଙ୍କୁ କହିବି ଆଉ ଆପଣଙ୍କୁ ଦେଖେଇବି ମଧ୍ୟ କୌଣସି କେଉଁ କେଉଁ ମ୍ୟାଟେରିଆଲ୍ କେମିତି ଲାଗେ। ଦେଖନ୍ତୁ ଆପଣ।